ପୋଲିସ କାନରେ ରହିବେ ଜେଲ୍ ଫେରନ୍ତା ଅପରାଧୀ। ଆରମ୍ଭ ହେଲା ଅପରାଧୀ ଚିହ୍ନଟ ଅଭିଯାନ। ଥାନାବାରୀ କରାଗଲା ପରେଡ୍ କଟକରେ ଆରମ୍ଭ ହେଲା ଥାନାବାରୀ ପରେଡ୍। ଜେଲ୍ ଫେରନ୍ତା ଅପରାଧୀଙ୍କ ଉପରେ ରହିବ କଟକ କମିଶନରେଟ୍ ପୋଲିସର ତୀକ୍ଷ୍ଣ ନଜର। ଥାନାବାରୀ ଆରମ୍ଭ ହେଲା ଅପରାଧୀ ଚିହ୍ନଟ ଅଭିଯାନ। ଜେଲ୍ରେ କରାଯାଇଥାଏ ଅପରାଧୀଙ୍କ ପରେଡ୍। ସେହି ଢାଞ୍ଚାରେ ଜେଲ୍ ଫେରନ୍ତା ଦାଗୀ ଅପରାଧୀଙ୍କର ଥାନାବାରୀ କରାଯାଇଛି ପରେଡ୍। ବିଭିନ୍ନ ଥାନା ଅଧୀନର ଅପରାଧୀଙ୍କୁ ଡକାଯାଇ ଥାନା ଅଧିକାରୀଙ୍କ ସହ ଅନ୍ୟ ଅଫିସରଙ୍କ ଉପସ୍ଥିତିରେ ପରେଡ୍ କରାଯାଇଛି। ଜେଲ୍ରୁ ଫେରିଥିବା ଅଭିଯୁକ୍ତମାନଙ୍କର ତଥ୍ୟ ସଂଗ୍ରହ କରିବା ସହ ଏକ ଡାଟାବେସ୍ ପ୍ରସ୍ତୁତ କରାଯାଇଛି। ଜେଲ୍ ଫେରନ୍ତା ଅଭିଯୁକ୍ତମାନେ ଏବେ କ'ଣ କରୁଛନ୍ତି, କେଉଁଠାରେ ରହୁଛନ୍ତି, କିଭଳି ଚଳୁଛନ୍ତି, ସବୁ କିଛିକୁ ନେଇ ତଥ୍ୟ ସଂଗ୍ରହ କରିଛନ୍ତି ଥାନା ଅଧିକାରୀ। ଅଭିଯୁକ୍ତମାନେ କିଭଳି ଅପରାଧ ଛାଡ଼ି ଶୃଙ୍ଖଳିତ ଭାବେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ଏହା କମିଶନରେଟ୍ ପୋଲିସର ଉଦ୍ଦେଶ୍ୟ ବୋଲି କହିଛନ୍ତି ଏସିପି। ଯେ ସେମାନେ ବିଗତ ଦିନରେ ଅପରାଧିକ କାର୍ଯ୍ୟକଳାପ ସଂଶ୍ଲିଷ୍ଟ ଥିଲେ, ଏବେ ମଧ୍ୟ କିଛି ଅଛନ୍ତି, ସେମାନଙ୍କୁ ଆମେ ଚାହୁଁଛୁ ଯେ ଆଦ୍ୱାରା ସେମାନେ ସମାଜର ମୁଖ୍ୟ ସ୍ରୋତକୁ ଆସି ସାମିଲ ହୁଅନ୍ତୁ, ସେମାନେ ବାହାର ସେହି ଅପରାଧିକ କାର୍ଯ୍ୟକଳାପରେ ନ ରୁହନ୍ତୁ। ସେମାନେ ବର୍ତ୍ତମାନ କେମିତି ଚଳୁଛନ୍ତି, କେଉଁଠି ରହୁଛନ୍ତି, ସେମାନଙ୍କର ଲିଭଲିହୁଡ଼୍ଟା କ'ଣ ଅଛି, କେଉଁଠୁ ସେମାନେ ଉପାର୍ଜନ କରୁଛନ୍ତି ପଇସା, ସେମାନଙ୍କର ବିଷୟରେ ଆମେ କମ୍ପ୍ଲିଟ୍ ଡାଟା ନେଲୁ, ସେମାନଙ୍କୁ ବୁଝେଇଲୁ। ଏବଂ ଯଦି ସେମାନଙ୍କର ଅପରାଧିକ କାର୍ଯ୍ୟକଳାପ ଛାଡ଼ିକରି ସେମାନେ ସମାଜର ମୁଖ୍ୟ ସ୍ରୋତରେ ଆସି ସାମିଲ ହେବା ପାଇଁ ଯଦି ସେମାନେ କୌଣସି ଚେଷ୍ଟା କରୁଥାନ୍ତି, ପୋଲିସ ପ୍ରଶାସନ ମଧ୍ୟ ତାଙ୍କୁ ଆଇନଗତ ସହାୟତା କରିବ ସେମାନଙ୍କ ପ୍ରତି, ଯାହାଦ୍ୱାରା କି ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ଅପରାଧିକ କାର୍ଯ୍ୟକଳାପରୁ ଦୂରରେ ରହିବେ। ତେଣୁ ଏଇ ଦୁଇ ତିନିଟି ଉଦ୍ଦେଶ୍ୟ ରଖି ଆମେ ଏଇଟା କରିଛୁ। ଏବଂ ଏହାଦ୍ୱାରା କ'ଣ ହେବ ନା, ପୋଲିସ ପ୍ରଶାସନ ନିଶ୍ଚିନ୍ତ ଭାବରେ ସେମାନଙ୍କ ପ୍ରତି ତାଙ୍କର ସେମାନଙ୍କ ମନ ଭିତରେ ରହିବ ନା, ପୋଲିସ ସେମାନଙ୍କ ଉପରେ ନଜର ରଖିଛି, ଆଖି ରଖିଛି। ଏବଂ ଆମର ମଧ୍ୟ ପୋଲିସ ଆଇନ ଶୃଙ୍ଖଳା ପରିସ୍ଥିତିକୁ ରଖିବା ପାଇଁ, ବଜାୟ ରଖିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବ। ମଧୁପାଟଣା ଓ ବାଦାମବାଡ଼ି ଥାନା ସହ ସହରର ସମସ୍ତ ଥାନାରେ ଏଭଳି ପରେଡ୍ କରାଯାଇଛି। ବିଶେଷ କରି ଜେଲ୍ ଫେରନ୍ତାଙ୍କ ଗତିବିଧି ଉପରେ ନଜର ରଖିବା ସହ ତାଙ୍କର ସୁବିଧା ଅସୁବିଧା ବୁଝିବା ସହ ପୋଲିସ ଦ୍ୱାରା ଯାହା ସାହାଯ୍ୟ ହୋଇପାରିବ ତାକୁ ପ୍ରଦାନ କରାଯିବ ବୋଲି କହିଛନ୍ତି ଏସିପି। ଏଥିସହ ଜେଲ୍ରୁ ଫେରିଥିବା ଅପରାଧୀଙ୍କୁ କୋର୍ଟ ବେଲ୍ ଦେବା ସମୟରେ ରଖିଥିବା ସର୍ତ୍ତ ମାନୁଛନ୍ତି କି ନାହିଁ ତାକୁ ମଧ୍ୟ ଯାଞ୍ଚ କରାଯାଇଛି। ଯେଉଁମାନେ ଅପରାଧିକ କାର୍ଯ୍ୟକଳାପ କରି ଜେଲ୍କୁ ଯାଇଥାନ୍ତି, ଯେଉଁ ମାନ୍ୟବର କୋର୍ଟକୁ ଯାଇଥାନ୍ତି, କୋର୍ଟରୁ ଯେତେବେଳେ ସେମାନେ ବାହାରିକରି ଆସିଥାନ୍ତି, ଜେଲ୍ରୁ ବାହାରି ଆସିଥାନ୍ତି, ମାନ୍ୟବର କୋର୍ଟ ସେମାନଙ୍କ ପ୍ରତି ପାଇଁ କିଛି କଣ୍ଡିସନ୍ ରଖିଥାନ୍ତି, ଯେଉଁ ବେଲ୍ ହୋଇଥାନ୍ତି ସେମାନଙ୍କ ପାଇଁ କିଛି କଣ୍ଡିସନ୍ ଥାଏ। ସେ କଣ୍ଡିସନ୍ ଗୁଡ଼ିକ ହୁଏତ ମ୍ୟାକ୍ସିମମ୍ ଅପରାଧିକ କାର୍ଯ୍ୟକଳାପ ଯେଉଁମାନେ ଲିପ୍ତ ଥାନ୍ତି ସେମାନେ ଜାଣିପାରିନଥାନ୍ତି, ସେମାନେ ବେଲ୍ରେ ପଳାଇ ଆସନ୍ତି। ତେଣୁ ଆମେ ସେମାନଙ୍କର କଣ୍ଡିସନ୍ ଯେଉଁ ଅଛି ମାନ୍ୟବର କୋର୍ଟରୁ ଆମେ ସେ କଣ୍ଡିସନ୍ ସେମାନଙ୍କର ସବୁ ଆଣିଥିଲୁ, ଏବଂ ସେ କଣ୍ଡିସନ୍ରେ ଯାହା ଥିଲା ସେମାନଙ୍କୁ ଡାକିକରି ଆମେ ମଧ୍ୟ ବୁଝେଇଲୁ ଯେ ଆପଣମାନଙ୍କ ପାଇଁ, ଆପଣମାନେ ଯେଉଁ ବେଲ୍ରେ ଆସିଛନ୍ତି ସେମାନେ ଆପଣମାନଙ୍କ ପାଇଁ ଏଇ କଣ୍ଡିସନ୍ ଅଛି, ଆପଣମାନେ ମାନ୍ୟବର କୋର୍ଟଙ୍କର ଏଇ କଣ୍ଡିସନ୍ ମାନିକରି ହିଁ ଯିବେ, ଯଦି ଆପଣମାନେ ଏ କଣ୍ଡିସନ୍ ବିଚ୍ୟୁତ କରିବେ ତାହେଲେ ପୁଣି ପୋଲିସ ଆପଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସୋ ଦ୍ୟାଟ୍ ସେମାନେ ଜାଣିଗଲେ ଯେ କେଉଁ କଣ୍ଡିସନ୍ ଆମେ ମାନ୍ୟବର କୋର୍ଟରୁ ପାଇକିରି ବେଲ୍ ଅଛୁ ଏବଂ ଆମେ କେଉଁ କଣ୍ଡିସନ୍ ମାନିକରି ଚଳିବା ଦରକାର। ଅପରାଧ ନିୟନ୍ତ୍ରଣ ଓ ଅପରାଧୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାର ଏହି ଅଭିଯାନ କେତେ ସଫଳ ହେବ ତାହା ଦେଖିବାକୁ ବାକି ରହିଲା। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ।